ଓଡ଼ିଶା ନବୀନ ଓଡ଼ିଶା। ଇଲେକ୍ସନ କମିଶନର କୁ ଭେଟି ବିଜେଡିର ଚିହ୍ନ ଫ୍ରିଜ ପାଇଁ ଅପିଲ। ସରକାରୀ ପଇସାରେ ଦଳୀୟ ପ୍ରଚାର ନେଇ ଘୋର ଆପତ୍ତି। ପୂର୍ବରୁ ସମାନ ଭାବେ ବିଏସ୍ପି ଗଣିଥିଲା ଦଣ୍ଡ, ତେବେ ହାତୀ ଏବେ ଶଙ୍ଖ। ହାତୀ ଦଳୀୟ ପାଣ୍ଠିରୁ ଟଙ୍କା ଗଣିଥିଲା, ଏବେ ବିଜେଡିର ହେବ କି ସମାନ ଅବସ୍ଥା। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ବିବାଦ ଥମିବାର ନାଁ ଧରୁନି। ପ୍ରଥମେ ହାଇକୋର୍ଟ ଆଉ ଏବେ ଜାତୀୟ ନିର୍ବାଚନ କମିଶନଙ୍କ ପାଖରେ ପହଞ୍ଚିଲା ମାମଲା। ଏନେଇ ଜାତୀୟ ନିର୍ବାଚନ କମିଶନଙ୍କୁ ଭେଟି ଅବଗତ କରିଛି ବିଜେପି। ସରକାରୀ ଯୋଜନାରେ ବିଜେଡି ଦଳୀୟ ଚିହ୍ନ ବ୍ୟବହାର କରାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଦଳ ଅଭିଯୋଗ କରିଛି ଅକ୍ଟୋବର 10ରୁ ମାସାଧିକ କାଳ ଦଳୀୟ ଚିହ୍ନ ଶଙ୍ଖକୁ ସରକାରୀ ଯୋଜନା ପ୍ରଚାର ପାଇଁ ବ୍ୟବହାର କରୁଛି ବିଜେଡି ସରକାର। ଏହାଦ୍ୱାରା ରାଜ୍ୟ ସରକାର ଆଇନ ଉଲ୍ଲଙ୍ଘନ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ତେଣୁ ଯଥାଶୀଘ୍ର ନିର୍ବାଚନ କମିଶନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛି ବିଜେପି। ଶଙ୍ଖ ଚିହ୍ନ ବ୍ୟବହାର କରି ଯେଉଁ ଶହଶହ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତାକୁ ବିଜେଡିର ପାର୍ଟି ଫଣ୍ଡରୁ ରିକଭର କରାଯାଉ ବୋଲି ଦାବି କରିଛି ବିଜେପି। ଏପରିକି ବିଜେପି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ମଧ୍ୟ ଚେତାବନୀ ଦେଇଛି। ସେହିପରି କଂଗ୍ରେସ ବି ସମାଲୋଚନା କରିଛି। ଇଏ ହେଉଛି ମୋଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଙ୍ଘନ ଏବଂ ଇଲେକ୍ସନ ସିମ୍ବଲ ରିଜର୍ଭେସନ ଆଣ୍ଡ ଆଲଟମେଣ୍ଟ ଅର୍ଡର 1968 Para 16A ର ମଧ୍ୟ ଉଲ୍ଲଙ୍ଘନ। ତେଣୁ ଶୀଘ୍ରାତିଶୀଘ୍ର ନିର୍ବାଚନ କମିଶନ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତୁମର ପାର୍ଟିର ତୁମେ ବାହାର କରୁନ, କିଏ ମନା କରୁଛି? ନିଜ ଦଳର ଯଦି କିଛି ଆଡଭର୍ଟାଇଜମେଣ୍ଟ ଅଛି ଯାହା ଯାହା କରିଛ 24 ବର୍ଷ ଭିତରେ, ତା ଉପରେ ଶଙ୍କଚିହ୍ନ ମାରିକି ଦିଅ। ବର୍ତ୍ତମାନ ତ 4.5 କୋଟି ଓଡ଼ିଆ ଲୋକ, ଓଡ଼ିଶାର ଓଡ଼ିଶାବାସୀ 4.5 କୋଟି ଲୋକ ହିସାବ ମାଗୁଛନ୍ତି ନବୀନ ପଟ୍ଟନାୟକକୁ। ଆଗାମୀ ଦିନରେ 24 ବର୍ଷ ଶାସନର ହିସାବ ଦିଅ ଆଗରେ, ସେସବୁ ନ ଦେଇକରି ଖାଲି ଶଙ୍କଚିହ୍ନଟା ଦେଇଦେଲେ ହେଇଯିବ ନା? ବିରୋଧୀ ବାଲାଙ୍କ ଦୃଷ୍ଟିରେ ସବୁକିଛି ବିରୋଧାତ୍ମକ ଭଙ୍ଗୀରେ ସେମାନେ ଦେଖୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଭଲ ଯୋଜନାକୁ ଯେଉଁ ଗୋଟିଏ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ କେହି ଜଣେ ଆଜି ପର୍ଯ୍ୟନ୍ତ ପ୍ରଶଂସା କରିନାହାନ୍ତି, କିନ୍ତୁ ସବୁବେଳେ ସମାଲୋଚନା କରିଛନ୍ତି। ସେପଟେ ମାସେ 13 ଦିନ ମଧ୍ୟରେ ସବୁ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପହଞ୍ଚିଥିବା ଗତକାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନା ମୁତାବକ ସମଗ୍ର ରାଜ୍ୟ ପାଇଁ 3,397 କୋଟି ଟଙ୍କା ଖର୍ଚ୍ଚ ହେବ। ମାତ୍ର ଆମ ଓଡ଼ିଶା ନବୀନ ଓଡ଼ିଶାର ପୂର୍ବ ଯୋଜନା ଆମ ଗାଁ ଆମ ବିକାଶର ହାଲତ କ'ଣ ଦେଖନ୍ତୁ। ସଇଁତଲା ବ୍ଲକ ବିପିନା ପଞ୍ଚାୟତରେ 2021 ମସିହାରେ 66 ଲକ୍ଷ ଟଙ୍କା ବ୍ୟୟର ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଆସୁନାହିଁ। ସଇଁତଲା ବନ୍ଦ ପାଳନ କରାଯାଇଥିଲା, ଯେଉଁଟାକି ଓଭରଟେକ୍ କରିଦେଲେ ଏବଂ ସେନେ ଯେଉଁଟାକି ଆପଣଙ୍କର ଉଦ୍ଘାଟନ କରିଦେଲେ, ସେନେ ବି ଆଜି ତ ବି ପାଣି ନାହିଁ ଆସିବାର। କମଲଗା ବ୍ରିଜ୍ ବି ଭିତ୍ତିପ୍ରସ୍ତର ସ୍ଥାପନ କରିଦେଇଛନ୍, କୌଣସି ଜିନିଷ ନାହିଁ ହେବାର। ରୂପାନ୍ତରିତ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ପୂର୍ବ ଯୋଜନା ଆମ ଗାଁ ଆମ ବିକାଶର ଟ୍ରାକ୍ ରେକର୍ଡ ନବୀନ ଓଡ଼ିଶାକୁ ନେଇ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। କାରଣ ଆମ ଗାଁ ଆମ ବିକାଶର ଟ୍ରାକ୍ ରେକର୍ଡ କହୁଛି 3,24,000 ପ୍ରକଳ୍ପ କରାଯିବ ବୋଲି ଘୋଷଣା ହେଲା, ହେଲେ 62,742 ପ୍ରକଳ୍ପ ଅନୁମୋଦନ ପାଇଲା। ଏଥିରୁ 18,003 ପ୍ରକଳ୍ପ ସରିପାରିଲାନି ବୋଲି ଖୋଦ୍ ମନ୍ତ୍ରୀ ବିଧାନସଭାରେ କହିଲେ। ଅର୍ଥାତ୍ ବିରୋଧୀଙ୍କ ଅଭିଯୋଗ ମୁତାବକ ଆମ ଓଡ଼ିଶା ନବୀନ ଓଡ଼ିଶା କେବଳ ନିର୍ବାଚନୀ ଧାବଣ ପାଲଟିବନି ତ? ଟିଟିଲାଗଡ଼ ରଜିତ କୁମାର ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।